नमस्कार, मुँ मनोज सेनापति। ओजेई र सेकेंड राउंड आलटमेंट आसिया पूर्व मुझे अंगे लिभा कथा तुमको कहूँ। आम थमली लिखाई फ्रिज और फ्लोट आपर ताक एक अंगे लिभा कथा। मो चैनल को शेयर सब्सक्राइब लाइक करिब एवं मो डिस्क्रिप्शन में जो इम्पोर्टेंट ओजेई सम्बन्धीय लिंक ताकू देखिले आमर निश्चिंत आउपरे आमर नॉलेज बढ़िबो मुझे आशा करिबे एवं समस्त डिस्क्रिप्शन रे थिबा समस्त लिंक के देखिबो मुझे आशा करूछि। बंधुगण, मत गोटे पिला फोन कला कहला सर भल रैंक रखी भल कलेज भी पाईपारिथांता कि मते से फास्ट राउंड जेतेबेले कलेज पाइला केमती कौन मो फोन नंबर कलेक्शन करी मते पचाला सर मु फास्ट राउंड टाक फ्रिज कर देछ। मु ताक पचाली काई फ्रिज कलु ना सर फ्रिज और फ्लोट आसला आम घरे फ्रिज अछि आउ फ्लोट नाही सेइत पे मु फ्रिज चॉइसटा मार देली। मु आश्चर्य हो गेली घरे फ्रिज अछि फ्लोट नाही मु बुझी गेली से पिला कौन कहियाउ चाहौछ। मु कहली काई आम घरे तो फ्लोट अछि तुम घरे काई फ्लोट नाही। तापर से कहूँ सर टिके फाइनेंशियल कंडीशन आमर टिके एते भलो नुह से फ्रिजटा अच्छी फ्लोटा बापा कि मु कहली यार फ्लोट आम घरे अच्छी प्राय समस्त घरे फ्लोट अच्छी तुम घरे फ्लोट नाही। ता माने एथुर मु अनुमान करनेली मो मन भी बहुत दुख होला ताकु पचारि फ्लोट माने तू कौन बुझो ना सर मु जानी मु भाबुची फ्लोट माने जेमती फ्रिज रे जिंस रखिले थंडा रुए फ्लोट रे पोते जिंस रखिले गरम रुए आउ सेइत पई आम घरे जेतु फ्रिज अछि मु फ्रिज मार देली। मु हसीबी कि उत्तर देबी से कथा मु के जानि पारिले। बंधुगण, आमे पिलांकु पाठ पढ़ा रे केते खर्च करूचे पिलांकु एंट्रेंस रे भल रैंक रखी से नीट हो जेई मेन हो जेकोसी आईसीआर ओयूटी आम जोतिक एग्रिकलचर जिते जेकोसी इंटरव्यू आम के परिश्रम करूचे पिछले केनभेस्ट करूचे किंतु साधारण जिनसर अभाव साधारण कथा आम जाने बोली आम सब बड़े आमर जो रैंक कार्ड पाई जो रैंक थाए से अनुसार गोटे भल कलेज भल ब्रांच पाया सक्षम हुए ठीक यही पिला से फ्रिज कहले रेफ्रिजरेटर को बुझुचे फ्लोट कहले गरम होता गोटे कौन जंत्र को बुझुचे एणुक फ्लोट नाई बोली से फ्रिज को चूज कला आ फास्ट राउंड में तार रैंक पिले जहाँ थिला से बहुत यदि फ्लोट कर था बहुत भल कलेज भल ब्रांच भी पाई था किंतु अज्ञात बशत से फ्रिज उपर क्लिक कर सही जगार ही रहीगला। पाने मु गोटे कथा माध्यम रे मु बुझेउ चाहूँची काउंसलिंग प्रोसेस को मन कर आमर ओजेई रो काउंसलिंग गोटे बड़ होटेल जो विभिन्न प्रकार खाद्य मिले विभिन्न जगार सुस्वादु खाद्य से मिले आउ से होटेल को जिया पूर्व आमको रजिस्ट्रेशन करिवु पड़े ता माने मु से होटेल को पसी माने मु गोटे स्लिप काटी पैसा देवी सेटा होची आमर आमर ओजेई रेजिस्ट्रेशन फीस जोटा कि आम 450 टाँग देचे आम होटेल भितर पशिले कौन खाइबा आम अर्डर करिया सेटा हूँ आम चॉइस फिली अर्डर करिया अर्डर भी एमती कर पारिया धर मुझ एक नंबर छेनापोड़ रखिली ताकि भी अर्डर एमती कर पारि नियाली छेनापोड़ अड़स्कुर छेनापोड़ कटक छेनापोड़ से छेनापोड़ मध्य विभिन्न जगार मुझे अर्डर करपर लाइक सीईटी कंप्यूटर साइंस बुला कंप्यूटर साइंस धर मु छेनापोड़ चाहूँ फास्ट विभिन्न जगार अर्डर करपर मन कर रसगोला मुझे अर्डर कर रसगोला चाहिए सालेपुर रसगोला पहाड़ रसगोला मुझे विभिन्न जगार मो रसगोला पसंद कौ जगह मोर बे पसंद ताकूर तल दे आईटा है चॉइस फिलिंग धर मु चॉइस फिलिंग मुझे एक देली छेनापोड़ विभिन्न जगार तापर देली रसगोला तापर देली सिंगेड़ा तापर देली बरा तापर देली गुलगुला
ଏଣୁକରି ପ୍ରଥମ ଆମର ସେଠି ସେ ହୋଟେଲ ତିନି ରାଉଣ୍ଡରେ ସର୍ଭ କରାଯାଏ। ପ୍ରଥମ ରାଉଣ୍ଡରେ ଯେତେ ଲୋକ ମୁଁ ଆଗରୁ ହୋଟେଲ ଭିତରେ ପଶି ଯାଇଛନ୍ତି, ମୁଁ ଯେଉଁ ଟିକେଟ୍ କରିବା ପୂର୍ବରୁ ସେ ଯେତିକି ଲୋକ ପଶି ଯାଇଛନ୍ତି, ମୋ ସିରିଏଲ ଯାହା ସେଇଟା ଜାଣ ମୋ ରାଙ୍କ। ତା ଭିତରେ ବି ହୋଟେଲ ଭିତରେ ଯେଉଁ ଲୋକ ଅଛନ୍ତି, ତା ଭିତରେ ଅକର୍ମଣ୍ୟ ଲୋକ ଅଛନ୍ତି, ବୃଦ୍ଧା ବୃଦ୍ଧ ବୃଦ୍ଧା ଅଛନ୍ତି, ସ୍ତ୍ରୀ ଲୋକମାନେ ବି ଅଛନ୍ତି। ହୋଟେଲର ନିୟମ ଅନୁସାରେ ତାଙ୍କୁ ଆଗ ଖାଦ୍ୟ ଦିଆଯିବ, ସେଇଟା ଦିନ ଓଜେଇର ରିଜର୍ଭେସନ। ଏଣୁକରି ପ୍ରଥମ ରାଉଣ୍ଡରେ ମୁଁ ଯେତେ ଜଣଙ୍କ ପରେ ଆସିଛି, ମୁଁ ଯଦି ମୋ ଆଗରୁ ବହୁତ ଲୋକ ଆସିଯାଇଥିବ ହୋଟେଲ ଭିତରୁ, ତାହେଲେ ମୋ ରାଙ୍କ କ'ଣ ଅଧିକା ଅଛି। ପ୍ରଥମ ରାଉଣ୍ଡରେ କି ଦ୍ୱିତୀୟ ତିନି ରାଉଣ୍ଡରେ ଖାଦ୍ୟ ସର୍ଭ କରାଯାଏ। ତୋର ପ୍ରଥମ ରାଉଣ୍ଡରେ ମୋତେ କିଛି ଖାଦ୍ୟ ଦେଲେନି, କି ଦ୍ୱିତୀୟ ରାଉଣ୍ଡରେ ମୋତେ କିଛି ଖାଦ୍ୟ ଦେଲେନି, କି ତୃତୀୟ ରାଉଣ୍ଡରେ ମୋତେ କିଛି ଖାଦ୍ୟ ମିଳିଲାନି, ତା ମାନେ ମୁଁ କୌଣସି କଲେଜରେ ଆଡ଼ମିସନ୍ କରିବା ପାଇଁ ଏଲିଜିବୁଲ ହେଲିନି। ମୁଁ ଯଦି ବହୁତ ଚଏସ୍ ଦେଇଥାନ୍ତି, ମୁଁ କ'ଣ ଖାଲି ଏକରେ ଛେନାପୋଡ଼, ଦୁଇରେ ରସଗୋଲା, ତିନିରେ କ'ଣ ଦେଇଛି ସିଙ୍ଗଡ଼ା, ଚାରିରେ ବରା, ପାଞ୍ଚରେ ଆଳୁଚପ, ମୁଁ ଯଦି ଆହୁରି କିଛି ଦେଇଥାନ୍ତି ହୁଏତ ମୁଁ ସିଟ୍ ପାଇଯାଇଥାନ୍ତି। ଏଣୁ ତିନି ରାଉଣ୍ଡରେ ଯଦି ମୋତେ କିଛି ଖାଦ୍ୟ ପରସା ହେଲାନି, ତା ମାନେ ମୁଁ ଯେତେ ଲୋକଙ୍କ ପରେ ଆସିଛି, ମୁଁ କୌଣସି ଖାଦ୍ୟ ପାଇବାକୁ ମୋ ରାଙ୍କ ଅନୁସାରେ ଯୋଗ୍ୟ ନୁହଁ। ଧର ପ୍ରଥମ ରାଉଣ୍ଡରେ ମୋତେ ବରା ଦିଆହେଲା, ତା ମାନେ ମୁଁ ଗୋଟେ ସିଟ୍ ପାଇଲି। ସିଟ୍ ପାଇଲି ମାନେ ମୁଁ କ'ଣ କରିବି ନା, ଟୋଟାଲ ଖାଦ୍ୟର କିଛି ଅଂଶ ମୋତେ ପେମେଣ୍ଟ କରିବାକୁ ପଡ଼ିବ। ଧର ଖାଦ୍ୟ ହେଉଛି 500 ଟଙ୍କା, ମୋତେ କିଛି ଅଂଶ ମାନେ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ସେଇ ନଚେତ୍ ସେ ଖାଦ୍ୟ ମୁଁ ଖାଇପାରିବି ନାହିଁ। ସେଇଟା ହେଉଛି ଆମର କ'ଣ, ପାର୍ଟଲି ଆଡ଼ମିସନ୍ ଫିଜ୍, ଯେଉଁଟା ଦେଲେ ଯାଇ ମୁଁ ଖାଇପାରିବି ବା ଆର ରାଉଣ୍ଡରେ ମୋତେ ନୂଆ ପରସା ହେବ, ସେଇଟା ହେଉଛି ପାର୍ଟଲି ଆଡ଼ମିସନ୍ ଫିଜ୍, ଯେଉଁମାନେ କି ତୁମେ 10,000 କି 5,000 ଦେଇଛ। ମୋତେ ଫାଷ୍ଟ ବରା ଦିଆହେଲା, ବରା ଉପରେ ଅଛି ସିଙ୍ଗଡ଼ା, ମିଠା, ଛେନାପୋଡ଼, ସେଠାରେ ବିଭିନ୍ନ ଜାଗାରେ ମୋ ପସନ୍ଦରେ ମୁଁ ଦେଇଛି। ଧର ବରାଟା ଦିଆହେଲା, ମୁଁ ଯଦି ସେ ପିଲା ପରି ଫ୍ରିଜ୍ ମାନେ ରେଫ୍ରିଜରେଟର ଭାବୁଥିବି, ମୁଁ ସେଠି ଫ୍ରିଜ୍ କରିଦେଲି ମାନେ ମୁଁ ବରା ଖାଇବାକୁ ବାଧ୍ୟ, ଆଉ ମୋର ଉପରକୁ ଛେନାପୋଡ଼ କି ରସଗୋଲା ମୋ ଭାଗ୍ୟରେ ନାହିଁ। ଧର ହେଉଛି ନାହିଁ ମୋର ବରା ପସନ୍ଦ, ବାପା ପାଟି କଲେ କହିଲେ ନାହିଁ ନାହିଁ ତୁ ଛେନାପୋଡ଼ ଖାଇବୁନି, ତୋର ସୁଗାର ଅଛି, ତୁ ସିଙ୍ଗଡ଼ା ଖାଇବୁନି, ତା ଦେହରେ ଆଳୁ ଦିଆହେଉଛି, ସେଟା ଫ୍ୟାଟ୍ ବଢ଼ିବ, କାର୍ବୋହାଇଡ୍ରେଟ୍ ଅଛି, ତୁ ବରା ଖା। ଯଦି ଆମ ଘର ଭିତରେ ଡିସ୍କସନ୍ ହେଲା ନାହିଁ ମୋ ପାଇଁ ବରା ଠିକ୍, ତାହେଲେ ମୁଁ ସେଇଟା ଫ୍ରିଜ୍ କରିଦେଲେ ଠିକ୍ ହେବ, ମାନେ ଫାର୍ଷ୍ଟ ରାଉଣ୍ଡରେ ମୁଁ ଯଦି ମନ ପସନ୍ଦରେ କଲେଜ ପାଇଲି ଫ୍ରିଜ୍ କଲି, ମୁଁ ଯଦି ଫ୍ଲୋଟ୍ କଲି ତା ମାନେ ମୁଁ ସେ ବରା ଖାଇବିନି, ମୁଁ ଫ୍ଲୋଟ୍ ମାରି ସେମିତି ପେମେଣ୍ଟ କରିକି ବସିଲି। ଯଦି ସେକେଣ୍ଡ ରାଉଣ୍ଡରେ ଯେତିକି ଲୋକ ଅଛନ୍ତି ତା ଭିତରେ ମୋର ସୁଯୋଗ ମିଳେ, ତାହେଲେ ବରା ବଦଳରେ ଆଉ ଗୋଟେ ଖାଦ୍ୟ କ'ଣ ଆସିପାରେ, ତା ମାନେ ଧର ବରା ଉପର ସିଙ୍ଗଡ଼ା ମୋ ପାଖକୁ ଆସିଲା, ତା ମାନେ ସେ ହୋଟେଲ ବଏ କ'ଣ କରିବ ନା, ମୋତେ ସିଙ୍ଗଡ଼ା ପ୍ଲେଟ୍ ଦେଇକି ବରା ପ୍ଲେଟ୍ଟା ନେଇଯିବ। ତା ମାନେ ଆମେ ଯଦି ଫ୍ଲୋଟ୍ କରିବା, ଯେତେବେଳେ ଯାଇ ମୁଁ ନୂଆ କଲେଜ ନ ପାଇଛି, ତାହେଲେ ମୁଁ ପ୍ରଥମ ପାଇଥିବା କଲେଜଟା ମୋର ରହିବ, କଟିଯିବନି। ମୁଁ ଯଦି ଯେମିତି ସେ ସିଙ୍ଗଡ଼ା ଦେଲା ପରେ ବରା ପ୍ଲେଟ୍ଟା ନେଇଗଲା, ତା ମାନେ ମୁଁ ମୋର ଆଉ ବରା ଖାଇବାର ଆଉ ମୋର ସୁଯୋଗ ନାହିଁ, ମୁଁ ଗୋଟିଏ ଜିନିଷ ହିଁ ଖାଇପାରିବି, ମୋର ସିଙ୍ଗଡ଼ା ଆସିଲା। ମୁଁ ଧର ସିଙ୍ଗଡ଼ାରେ ଅସନ୍ତୁଷ୍ଟ ହେଲି, କି ଘରେ କହିଲି ନାହିଁ ସିଙ୍ଗଡ଼ା ଖାଇଦେ, ଭଲ ଆମ ପାଖ ଗାଁର ପାଖ ଜାଗାରେ ଆସିଛି, ତାହେଲେ ମୁଁ ଫ୍ରିଜ୍ କରିପାରେ। ଯଦି ମୁଁ ସିଙ୍ଗଡ଼ା ଖାଇବାରେ ଅସନ୍ତୋଷ ପ୍ରକାଶ କଲି, ନାହିଁ ମୁଁ ଖାଇବି ତ ଛେନାପୋଡ଼ ଖାଇବି, ନହେଲେ ଭୁକା ରହିବି, ତା ମାନେ ମୁଁ ସେଠି କ'ଣ କଲି, ଫ୍ଲୋଟ୍ କଲି। ଯଦି ଥାର୍ଡ଼ ରାଉଣ୍ଡରେ ମୋତେ ମୋ ପଛରେ ଆଗରୁ ଯେତେ ଲୋକ ଆସିଛନ୍ତି ବା ମୋ ଚେ ଅଧିକା ରାଙ୍କଧାରୀ ଲୋକ ଅଛନ୍ତି, ତା ଦେହରେ ରିଜର୍ଭ ବାଲା ମଧ୍ୟ ଅଛନ୍ତି, ତାଙ୍କ ଭିତରେ ଯଦି ମୋତେ ଉପରକୁ ଯାଏ, ତେବେ ହୁଏତ ମୁଁ ରସଗୋଲା କିମ୍ବା ଛେନାପୋଡ଼ ଖାଇପାରେ। ଯଦି ନ ପାଇଲି ତାହେଲେ ମୁଁ ସିଙ୍ଗଡ଼ା ଖାଇବାକୁ ବାଧ୍ୟ ହେବି। ଏଇଟା ହେଉଛି ଆମର ଫ୍ଲୋଟ୍, ମାନେ ଆମ ଫ୍ରିଜ୍ କରିଦେଲା ମାନେ ଆମେ ସେଇଠି ରହିଲେ। ଫ୍ଲୋଟ୍ କଲା ମାନେ ଆମେ ଯଦି ଉପରକୁ ଗଲେ ତାହେଲେ ଏ ସିଟ୍ଟା ଆମର ପଳେଇବ, ନଚେତ୍ ଉପରକୁ ନ ଗଲେ ସେ ସିଟ୍ଟା ଆମର ହିଁ ରହିବ, ସେଥିରେ କେହି ସେ ସିଟ୍ଟାକୁ କାଟିପାରିବେନି। ଏଣୁ କରି ପିଲାମାନେ ଧର ମୁଁ ପ୍ରଥମ ଯାଉ ଯାଉ ମୋତେ ହେଉଛି ଛେନାପୋଡ଼ ଦେଇଦେଲି, ମୋର ଏକ ନମ୍ବର ଚଏସ୍ ଥିଲା ଛେନାପୋଡ଼, ତା ମାନେ ମୁଁ ବହୁତ ଆଗରୁ ହୋଟେଲକୁ ପଳେଇଯାଇଛି, ତା ମାନେ ମୋ ରାଙ୍କ ବହୁତ ବଢ଼ିଆ, ମୁଁ ମାନେ ଯାହା ଚାହୁଁଥିଲି ଯାଉ ଯାଉ ପାଇଲି, ସେଠି ଫ୍ରିଜ୍ ଫ୍ଲୋଟ୍ର କିଛି ମାନେ ନାହିଁ। ମୁଁ ଧର ପଇସା ଦେଇଦେଇଛି, ମଝିରେ ମୋର ଇଚ୍ଛା ହେଲା ସେକେଣ୍ଡ ରାଉଣ୍ଡ ପରେ ମୋର ଇଚ୍ଛା ହେଲା ନାହିଁ ମୁଁ ଏଠୁ ଖାଇବିନି ପଳେଇବି, ତା ମାନେ ମୁଁ ସିଟ୍ରୁ କ'ଣ କଲି, ଏକ୍ଜିଟ୍ କଲି।
ମୋ ପଇସାଟା ମୁଁ ଫେରେଇ ଦେବେ, ମୁଁ ଖାଇବିନି। କିନ୍ତୁ ସେଇଟା ସେକେଣ୍ଡ ରାଉଣ୍ଡ ଥାର୍ଡ ରାଉଣ୍ଡ ପୂର୍ବରୁ ଡେଟ୍ ସବୁ ଦିଆହେଇଛି, ମାନେ ମୁଁ କାଉନସିଲିଂ ଛାଡ଼ି ପଳେଇଲି। ମୁଁ ପଇସାଟା ଯେଉଁ ଦେଇଥିଲି ଆଗୁଆ ଖାଇବା ପାଇଁ ସେଇଟା ମୁଁ ଫେରି ପାଇଲି। ଧର ମୁଁ ତିନି ରାଉଣ୍ଡ ବସିଲି, ଲାଷ୍ଟ ଖାଇକି ଆସିଲି, ମୋର ଦିଆହେଲା, ମୋର ଅପଗ୍ରେଡ଼ ହେଲା, ଛେନାପୋଡ଼ ଯାଇ ବି ଆସିଲା, ମୁଁ କିନ୍ତୁ କ'ଣ ମନ ହେଲା ମୁଁ ଖାଇଲିନି। ମୁଁ କହିଲି ନାଇଁ ନାଇଁ ମୁଁ ଏଠି ଖାଇବିନି, ତା ମାନେ ମୋ ପଇସା ପଳେଇବ। ସେ ସିଟ୍ଟାକୁ ସ୍ପଟରେ ମୁଁ ଧର ସିଟ୍ ପାଇଲି ଥାର୍ଡ ରାଉଣ୍ଡରେ, କିନ୍ତୁ କଲେଜରେ ଯାଇ ରିପୋର୍ଟିଂ କଲିନି। ତା ମାନେ ନୁହେଁ ଯେ ସେ ଆସି ଆମ ଘରେ ଆସି କହିବେ ଆସ ଭାଇ ତମେ ସିଟ୍ ପାଇଛ କାହିଁ ଆଇଲନି। ସେଠି କ'ଣ ହେବ, ମୁଁ ଯଦି କଲେଜରେ ରିପୋର୍ଟିଂ କଲିନି, ଏ ନଟ୍ ରିପୋର୍ଟେଡ଼ ଲେଖା ହେଇକି ସେ ପିଲାଟା ଇଣ୍ଟରନାଲ୍ ସ୍ଲାଇଡ଼ିଂ କଲେଜ ଭିତରେ ହେଲା ପରେ ତାପରେ ଯେଉଁ ସିଟ୍ ବସିବ ସେଇଟା ସ୍ପଟ୍ ପିଲାଙ୍କୁ ଦିଆଯିବ। ତା ମାନେ ଆମର ହେଉଛି ପଇସା ମୁଁ ଆଉ ଫେରିପାରିବି ନାହିଁ। ଏଣୁକରି ପିଲାମାନେ ଫ୍ରିଜ୍ କଲା ମାନେ ଆମ ଯେଉଁଠି ମାନେ ସେଇଠି ରହିଗଲେ, ଏଣୁକରି ସେକେଣ୍ଡ ରାଉଣ୍ଡରେ ଫ୍ରିଜ୍ ଆଉ ଫ୍ଲୋର୍ କଲା ପୂର୍ବରୁ ତମେ ମନ ଭିତରେ ଚିନ୍ତା କରିବ ଟିକେ। ଯଦି ନୂଆ କଲେଜ ପାଇଥିବ ପସନ୍ଦ ଅଛି, ତା ଉପରେ ଯେଉଁ କଲେଜ ତମର ପସନ୍ଦ ନୁହଁ, ତେବେ ତାକୁ ଫ୍ରିଜ୍ କରିଦେବ। ଯଦି ନୂଆ କଲେଜ ସେକେଣ୍ଡ ରାଉଣ୍ଡରେ ପାଇଛ କିନ୍ତୁ ତମେ ଚାହୁଁଛ ଆହୁରି ଭଲ କଲେଜ ପାଇବ, ତେବେ ତାକୁ କ'ଣ କରିବ, ଫ୍ଲୋର୍ କରିଦେବ। ଯଦି ଉପରେ କଲେଜ ନୂଆ ଆସିଲା, ତେବେ ସେକେଣ୍ଡ ରାଉଣ୍ଡରେ ପାଇଥିବା କଲେଜଟା କଟିଯିବ। ଯଦି ଉପରେ କଲେଜ କିଛି ନ ଆସିଲା, ତାହେଲେ ସେକେଣ୍ଡ ରାଉଣ୍ଡରେ କଲେଜଟା ରହିବ, କଟିବନି। ପିଲାମାନେ ପଚାରୁଛନ୍ତି, ସାର୍ ମୁଁ ଯଦି ଫ୍ଲୋର୍ କରିଦେବି ଆଉ ଯଦି ନୂଆ କଲେଜ ନ ଆସିଲା, ମୁଁ ପାଇଥିବା କଲେଜ କଟିଯିବ କି? ନା, କଟିବନି। ଆମେ ସେ ହୋଟେଲକୁ ଯାଇଛେ, ଆମକୁ ଗୋଟେ ଖାଦ୍ୟ ଯାହା ଖାଇବା ଗୋଟିଏ ଖାଦ୍ୟ ଖାଇବା, ଖାଦ୍ୟଟିଏ ଦିଆହେଇଛି। ଯଦି ମୁଁ ମୋତେ ବରା ଦିଆହେଇଛି, ମୁଁ ଯଦି ସିଙ୍ଗଡ଼ା କି ରସଗୋଲା କି ଛେନାପୋଡ଼ ଖାଇବା ପାଇଁ ଯୋଗ୍ୟ ହେଲିନି, ତାହେଲେ ମୋତେ ବରା ଖାଇବାରୁ କେହି ବଞ୍ଚିତ କରିବେନି। ଆମେ ସିଟ୍ କନଫର୍ମେସନ୍ ଲେଟର୍ ଆସୁଛି, ଆମେ ସିଟ୍ଟେ ପାଇଛେ ମାନେ ନିଶ୍ଚିନ୍ତ ଆମେ ଆଡ଼ମିସନ୍ କରିବା। ଫ୍ଲୋଟ୍ କଲେ ଯଦି ଆମର କଲେଜର କିଛି ଚେଞ୍ଜ ହେଲାନି, ତେବେ ସେ ସିଟ୍ଟା ଆମର କେହି ନେଇଯିବେ ନାହିଁ। ଏଣୁକରି ବନ୍ଧୁଗଣ, ସେକେଣ୍ଡ ରାଉଣ୍ଡ ଆମର 14 ତାରିଖ 5ଟା ବେଳେ ଆସିବ। ଫ୍ରିଜ୍ ଫ୍ଲୋଟ୍ କରିବା ପୂର୍ବରୁ ତମେ ନିଶ୍ଚିନ୍ତ ଚିନ୍ତା କରି ଫ୍ରିଜ୍ ଫ୍ଲୋଟ୍ କରିବ। ଧନ୍ୟବାଦ।